पांचोटि राज्यरे फेरंतांक उपरे नजर रखिया पई निर्देश दे जायछि एवं पांच राज्य महाराष्ट्र केरल पंजाब मध्यप्रदेश एवं छत्तीसगढ़ फेरुवा लोकों उपरे नजर रखिया पई निर्देश दे जायछि। एने अतिरिक्त मुख्य शासन सचिव निर्देश देछंती एसबू हाई रिस्क राज्य फेरंतांक पई स्वतंत्र कटकणा जारी करा जायछि एवं एसबू राज्य फेरंतांक उपरे दृष्टि रखिया पई जिलापाल म्युनिसिपल कमिश्नर को चिठी लिखिछंती अतिरिक्त मुख्य शासन सचिव। पूर्वरु 12 राज्य फेरंतांक उपरे नजर रखिया पई निर्देश थिला हेले एबे एही निर्दिष्ट 5 राज्य फेरंतांक उपरे नजर रखिया पई निर्देश दे जायछि। देशरे कोरोना बढ़ुवा बेले एपरी सतर्कतामूलक पदक्षेप निया जायछि। विमान बंदर एवं रेल स्टेशन रे जांच व्यवस्था को कड़ाकड़ी करा जिवो। समस्त यात्रींकर थर्मल स्क्रीनिंग करा जिवो। कोनोसे यात्रींक ठारे लक्षण देखा देले टेस्ट करा जिवो। सेहिपरि 72 घंटा भितरे आरटीपीसीआर परीक्षा कराइथिले 7 दिनिया संगरोधरे रहिबे नाही यात्री। गुणमणि विश्वाळम प्रतिनिधि सीधासळख आम सहित जोड़ी होती खबर पर अधिक सूचना पाई और आम सहित सम अल्टीमेट्रु रही प्रोफेसर डॉक्टर श्रीकांत धर मध्य रही प्रोफेसर धर आपन को आलोचना को स्वागत। गुणमणि टी आप प्रथम आसपा चाहिए गुणमणि स्थिति बर्तमान कौन सम्बलपुर जानापी चाहबू जहाँ सूचना रोचे बर्तमान जो भय जो प्रकार निर्देशनामा जारी कर लोक मान भितर जो बेपरुआपण बर्तमान भी जारी रही ओडिशा रे विभिन्न जिला कथा जदि आम कह सतर्क हबार समय आसी जाए संबलपुर स्थिति देखो निश्चित भाव में बर्तमान सब बड़ खबर हूँ संबलपुर जे भिसुट्रे गत काली एवं आज को मिसाई 25 जन छात्र छात्री कोरोना आक्रांत चिन्हट हेले बर्तमान भिसुट कुलपति आमको सूचना देखते यापर संस्पर्शे को कौ छात्र छात्री आसी कहीं जिते बर्तमान ऑफलाइन माध्यम भिसुट्रे परीक्षा चली छात्र छात्री विभिन्न हॉस्टल रोचान तो हॉस्टल रहा गत काली 24 जन आज जड़िए गत काली राति 12 सुधा 24 जन एवं आज जड़िए को मिसाई वर्तमान 25 जन कोरोना पॉजिटिव भिसुट्रे चिन्हट हेले जहाँ एत मात्र चिन्हट हाँ संबलपुर गोटे अनुष्ठान बर्तमान सब बड़ खबर सब बड़ कथा हो बर्तमान संबलपुर जिलापाल भिसुट गस्त कर मेडिकल टीम भिसुट जा भिसुट्रे जिते छात्र छात्री संस्पर्शे आसी मास टेस्टिंग आरंभ हो एवं पूरा पूरी प्रक्रियागत हिसाब से जो माने मैंने सहित मिशी अलर्ट करागला केमी आइसोलेसन रे 7 दिन तई आइसोलेसन बाध्यतामूलक करागला एने जो पुलस्य जो पुलस्य हल अच्छी से कोविड आक्रांत को रखा एने विचार विमर्श चली भिसुट्रे कौन पदक्षेप ग्रहण करेतु प्रथम सप्ताह प्रथम बर्षर भिसुट्र छात्र छात्री पाठपढ़ा आरंभ होबार थिला स्थित को आखि आगे रखी भिसुट कुलपति वर्तमान निष्पत्ति नहीं किसी दिन क्लास को पोस्टपोन कर सस्पेंड कर खबर आम पाखे रही जेहेतु एका थरके मैंने गोटे दिन व्यवधान में 24 घंटा व्यवधान में सरकारी सूत्र जहाँ सूचना ऑफिशियली भाव जहाँ आमको सूचना रही 25 जन आक्रांत चिन्हट हेले गुणमणि बड़ खबर टी आम देवाई चाहिए दर्शकों को कि भी सुट्रे 24 घंटा भितर 25 कोरोना संक्रमण केस सामना को आसला भी सुट्र 25 पिला आक्रांत होती वर्तमान कोविड-19 बड़ कथा है कि एम से परीक्षा करा जो नुआ स्ट्रेन कथा कहुची से स्ट्रेन ना पुराना स्ट्रेन रही आपको नहीं किसी सूचना मिल पार कि गुणमणि अल्प संक्षेप उत्तर चाहिए गुणमणि गुणमणि पाखक परवर्त समय पुणी फेरवाप चेस्टा करूँ बर्तमान आम सहित रोचा पूरा प्रसंग पर आलोचना करने प्रोफेसर डॉक्टर श्रीकांत धर सम अल्टीमेट रोचान और आम सहित शीतल तरंग बेउरिया वरिष्ठ सांबादिक स्टूडियो रही आम सहित डॉक्टर धर आप जाना चाहिए और बर्तमान स्थित ये तो निर्देशनामा जारी कर स्वाभाविक था आम कह कि ये निर्देशनामा कटकणा को उठाई नि जा ना कि लोकंर बेपरुआ मनोभाव को देखिकी बर्तमान आपको पुणी कड़ाकड़ी कर दिगला विशेष करी जो 5 राज्य कथा कहूँ से जो यात्री मैंने जो फेरता मैंने रही बर्तमान नजर रखा बड़ कथा है कि ये नुआ स्ट्रेन रही कि जो आम आगु जमी रही था कोविड-19 रही स्ट्रेन रही कहीं नुआ स्ट्रेन को ना दी जाए दुईट वेरइटी बर्तमान आसूसी सर टी या अधिक तथ्य चाहिए निश्चय एटा गोटे संवेदनशील जिनस आम जाणी आम भल स्थित आम राज्य कहतु कि आम देश कहतु मु गोटे तथ्य देवा चाहूँगी फेब्रुआरी 1 दिन आमर पॉजिटिव संख्या 8600 पाखापाखि एबर जदि आप संख्या देखिए पाखापाखि 16000 प्रायतः दिगुणा कहि इंडिया स्थित
କିନ୍ତୁ ଆମ ରାଜ୍ୟ ଯଦିଓ ସ୍ଥିତି ଠିକ ଅଛି, ଅନ୍ୟ ରାଜ୍ୟ ଗୁଡିକ ପାର୍ଶ୍ୱବର୍ତ୍ତୀ ରାଜ୍ୟ ଗୁଡିକରେ ନମ୍ବର ଧୀରେ ଧୀରେ ବଢି ଯାଉଛି। ସେଇଥିପାଇଁ ଆମ ରାଜ୍ୟ ସରକାର ତତ୍ପରତା କରିଛନ୍ତି, ପାଞ୍ଚଟି ରାଜ୍ୟକୁ ଆସୁଥିବା ଲୋକମାନଙ୍କ ଉପରେ କଟକଣା କରିଛନ୍ତି। ଆମେ ଜାଣିଛେ ଦୁଇ କିମ୍ବା ତିନୋଟି ଯୋଉ ନୂଆ ଷ୍ଟ୍ରେନ୍ ଅଛି ସେଗୁଡିକ ବେଶୀ ସ୍ପ୍ରେଡ୍ କରିବାର ତାର କାପାସିଟି ଅଛି। ଜଣେ ୟୁକେ ଷ୍ଟ୍ରେନ୍ କୁହନ୍ତୁ, ଆମେ ଜାଣିଛେ 70% ଅଧିକା ସ୍ପ୍ରେଡ୍ କରିବାର ତାର କାପାସିଟି ଅଛି। ଆଉ ଯୋଉ ନୂଆ ଦୁଇଟା ଷ୍ଟ୍ରେନ୍ ହେଲା, ଆପଣ ସାଉଥ ଆଫ୍ରିକାନ୍ ଷ୍ଟ୍ରେନ୍ କୁ, ଆପଣ ଯୋଉ ବ୍ରାଜିଲିଆନ୍ ଷ୍ଟ୍ରେନ୍ ଯୋଉଟାକୁ ଆମକୁ ଇଣ୍ଡିଆରେ ବର୍ତ୍ତମାନ ଦେଖାଯାଉଛି, ବର୍ତ୍ତମାନ ଜେନେଟିକ୍ ଷ୍ଟଡି କଲେ ଜଣାପଡିବ ବର୍ତ୍ତମାନ ଯୋଉ ନୂଆ ଫୋକସ ଆସୁଛି ସେଗୁଡିକ ଏଇ ନୂଆ ଷ୍ଟ୍ରେନ୍ରେ ଅନ୍ତର୍ଭୁକ୍ତ ଅଛନ୍ତି କି ନାହାନ୍ତି। ଏଗୁଡିକ ଯେ ନୂଆ ନୂଆ ତାର ସାଇନ୍ ସିମ୍ପଟମ୍ସ ମଧ୍ୟ ନୂଆ ଆସୁଛି, ତେଣୁ ଏବେ ଡିଫିକଲ୍ଟ ହବ ସେମାନଙ୍କୁ ଡିଟରମାଇନ୍ କରିବା। ଯେମିତି ମୁଁ କହିଦଉଛି, ଆଗରୁ ଯେମିତି ଆମର ଖାସ ସର୍ଦ୍ଦି ହେଇକି ଛିଙ୍କ ହେଇକି ଆସୁଥିଲା, ଏବେର ଯୋଉ ନୂତନ ଷ୍ଟ୍ରେନ୍ ଗୁଡିକ ଅଛି ସେଗୁଡିକ ତାଙ୍କର ମାଇଲଜିଆ, ଦେହ ହାତ ଦରଜ ହବା, ଝାଡା ହବା, ମସଲ ପେନ୍ ହବା, ଗଣ୍ଠି ପେନ୍ ହବା, ଲାଲ ପଡିବା, ଆଖି ଲାଲ ପଡିବା, ଏମିତି କିଛି କିଛି ନୂଆ ଲକ୍ଷଣ ମଧ୍ୟ ଦେଖାଯାଉଛି। ତେଣୁ ଏବେ ସତର୍କ ହବା ସମୟ ଆସିଛି। ମୁଁ ଆପଣ ଯେମିତି ଆରମ୍ଭରୁ କହୁଥିଲେ, ଗୁଣନିଧି ବାବୁ ବି କହୁଥିଲେ, ନୂଆ ଗୋଟେ ଫୋକସ ଆସିଛି, ଯେମିତି 25 ନୂଆ କେସ ଆସିଛି, ଠିକ ସେହିପରି ଏଇ ଜିନିଷକୁ ଆମକୁ ଆଭଏଡ୍ କରିବାକୁ ହେଲେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ଟିକା ନେଇଛନ୍ତି ପ୍ରଥମ, ବର୍ତ୍ତମାନ ଆମେ କହିବା ପର୍ଯ୍ୟାୟ କ୍ରମେ ସାଧାରଣ ଲୋକଙ୍କ ପାଖରେ ଟିକା ପହଞ୍ଚିବାକୁ ଆହୁରି ସମୟ ଲାଗିବ, କାହିଁକିନା ବର୍ତ୍ତମାନ ପୁଣି ବରିଷ୍ଠ ଯୋଉ ରହିଛନ୍ତି, ନାଗରିକ ରହିଛନ୍ତି, ସେମାନଙ୍କୁ March 1 ସେମାନଙ୍କୁ ଦିଆଯିବ ଟିକା। କିନ୍ତୁ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ଟିକା ପହଞ୍ଚିବା ବର୍ତ୍ତମାନ ଆହୁରି ଟିକେ ସମୟ ବାକି ଅଛି। ତ ଯୋଉମାନେ ଟିକା କୋଭିଡ ଟିକା ନେଇଛନ୍ତି, ଆଗଧାଡିର କୋଭିଡର ଯୋଦ୍ଧା କୁହନ୍ତୁ ବା ଯୋଉମାନେ ନେଇପାରିଛନ୍ତି ପ୍ରାଇଭେଟ ହସ୍ପିଟାଲରେ ବି ନେଇପାରିବେ ବର୍ତ୍ତମାନ ଆଗକୁ March 1 ପରେ, ତ ସେମାନେ ବି ସତର୍କ ରହିବାର ଆବଶ୍ୟକତା ରହିଛି। କାହିଁକି ନା ଏକଥା ମଧ୍ୟ ଯାହା ଦେଖାଯାଇଛି, ଟିକା ଆସିଯାଇଛି ବୋଲି ଲୋକମାନେ ବେଶୀ ବେପରୁଆ ହେଇଛନ୍ତି ଯେ ଟିକା ଆମେ ନେଇଗଲା ପରେ ଆଉ କିଛି ଅସୁବିଧା ହବ ନାହିଁ। ଟିକାକରଣ କଥା ଦେଖନ୍ତୁ, ଆପଣ ପାଖାପାଖି 1.37 କୋଟି ମାନେ 1 କୋଟିରୁ ଉର୍ଦ୍ଧ୍ୱ ମାତ୍ର ଟିକାକରଣ ହେଇଛି ଇଣ୍ଡିଆରେ, ଯୋଉଟା କି ଆମର ଲୋକ ସଂଖ୍ୟା 135 କୋଟି, 1% ଲୋକଙ୍କର ଟିକାକରଣ ହେଇଛି। ତେଣୁ ଆମେ ଯଦି ଆଶା କରିବା ଆଗତ ଜୁଲାଇ ଶେଷ ସୁଦ୍ଧା, ଯେମିତି କେନ୍ଦ୍ର ସରକାର ଡିଟରମାଇନ୍ କରିଛି, କହିଛନ୍ତି ଯେ ଆମେ ପାଖାପାଖି 30 କୋଟି ଲୋକଙ୍କୁ ଟିକାକରଣ କରିବୁ, ଯୋଉଥିରେ କି 60 ବର୍ଷରୁ ଉର୍ଦ୍ଧ କୁହନ୍ତୁ କି 45 ବର୍ଷରୁ ଉର୍ଦ୍ଧ ଯୋଉମାନଙ୍କୁ କୋମୋରବିଡିଟି ଅଛି, ହେଲେ ବି ପାଖାପାଖି 100 କୋଟି ଲୋକଙ୍କର ଟିକାକରଣ ବାକି ରହିଯିବ। ସ୍ଥିତି ବର୍ତ୍ତମାନ ଏଇଆ କି ଟିକା ଥିଲେ ବି ଆମକୁ ସତର୍କ ରହିବା ପାଇଁ ପଡିବ, ଇଏ ସ୍ଥିତିକୁ ବର୍ତ୍ତମାନ ପୁଣି ମୁକାବିଲା କରିବାର ସମୟ ଆସିଛି। ମୁଁ ଟିକେ ସମୟ ଯେହେତୁ କମ୍ ରହୁଛି, ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ରହିଛନ୍ତି। ଶୀତ ବେଉରିଆ, ବର୍ତ୍ତମାନ ସ୍ଥିତିରେ ଲୋକଙ୍କ ଭିତରେ ଆମେ ଦେଖିଛେ କି ଆଉ ଭୟ ନାହିଁ, କିନ୍ତୁ ଆଲର୍ଟ ହବାର ସମୟ ଆସିଯାଇଛି। କ'ଣ ପାଇଁ ଆମେ ଏତେ ବେପରୁଆ ହେଇଛନ୍ତି, ଏବଂ ଆଗକୁ ଯାଇକି ଯଦି ଆମେ ଏ ବେପରୁଆ ମନୋଭାବକୁ କମ୍ ନ କରିବା ତାହେଲେ ଆମକୁ ଏହାର ବହୁ ମୂଲ୍ୟ ଦେବା ପାଇଁ ପଡିବ। ଡେଫିନେଟଲି ଆପଣ ତ କହିଲେ ଆଲର୍ଟ, ମୁଁ ତ କହିବି ଆଲର୍ଟ ନୁହେଁ, ସଭ୍ୟ ହେବାକୁ ପଡ଼ିବ। ଆମେ ଯଦି ଟିକେ ସଭ୍ୟ ହେଇପାରିବା ତାହେଲେ କରୋନାକୁ କାଉଣ୍ଟର କରିହେବ। ଆପଣ କେବଳ ଭ୍ୟାକ୍ସିନ୍ ନେଇନେଲେ ହେବନି, କାହିଁକିନା ଯାହା ଡକ୍ଟର ଧର କହୁଥିଲେ, ଏତେ ଲୋକଙ୍କୁ ଭ୍ୟାକ୍ସିନ୍ ଦେବା ପସିବୁଲ୍ ନୁହେଁ ଏତେ କ୍ୱିକ୍ଲି। ତେଣୁ ଆପଣଙ୍କର ଗୋଟିଏ ମାତ୍ର ଉପାୟ ହେଉଛି ଆପଣ ସଭ୍ୟ ହେବେ। ମୁଁ ଆଉ ଆଲର୍ଟ ଫାଲର୍ଟ କଥା କହୁନି, ମୁଁ ସଭ୍ୟ ହେବାକୁ କହୁଛି। ସଭ୍ୟ ଇନ୍ ଦ ସେନ୍ସ ଆପଣ ରାସ୍ତାରେ ଛିଙ୍କିବେନି, ଆପଣ ରାସ୍ତାରେ ଖଙ୍କାର ପକେଇବେନି, ଆପଣ ଟିକେ ମାସ୍କ ପିନ୍ଧିକି ବୁଲିବେ, କାହିଁକିନା ଆମେ ଏମର୍ଜେନ୍ସି ଟାଇମ୍ରେ ଅଛୁ, ଆପଣ 3-4 ଫୁଟ ଦୂରରେ ଲୋକଙ୍କ ଠାରୁ ରହିବେ। ଏଗୁଡ଼ା ସବୁ ସଭ୍ୟତାର ଚିହ୍ନ, ତାକୁ ଆପଣ ଅସଭ୍ୟ ଯଦି ହେବେ ପାଖକୁ ଯାଇକି ଏବଂ ଇଏ 8 ମାସ ଭିତରେ ଆମେ ଏତିକି କାହିଁକି ଗୋଟେ ଲାଇଫଷ୍ଟାଇଲ ଭିତରେ ଆକୁ କାହିଁକି ଆଡଜଷ୍ଟ କରିପାରିଲେନି, ସେଇଟା ବି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି କି ଆକୁ ଆମେ ଯେତେବେଳେ ବାରମ୍ବାର ବିଶେଷଜ୍ଞମାନେ କହୁଛନ୍ତି କି ଇଟ୍ସ ଏ ପାର୍ଟ ଅଫ୍ ଆୱାର ଲାଇଫଷ୍ଟାଇଲ, କୋଭିଡ ବର୍ତ୍ତମାନ ରହିବ କିଛି ଦିନ ଆମ ପାଖରେ, ଆମେ ହଠାତ୍ କରି ଏତେ ବେପର ହେବାର କ'ଣ ଆବଶ୍ୟକତା ରହିଥିଲା କି ମାସ୍କ ଆମେ ପିନ୍ଧିବାନି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାନି, ଗହଳି ବେଶୀ ଜମେଇବା, ଏସବୁକୁ ତ ନେଇକି ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ବଢ଼ିଛି ଶ୍ରୀଯୁକ୍ତ ବେଉରିଆ। କିନ୍ତୁ ଆପଣ ଯେମିତିକି କହିଲେ, ଏଠି ଆମକୁ ସଭ୍ୟ ହେବା ପାଇଁ ପଡ଼ିବ, ଆମକୁ ଜାଣିବା ପାଇଁ ପଡ଼ିବ କି ୟା ଦ୍ୱାରା ଆମେ କେବଳ ନିଜର କ୍ଷତି କରିବାନି, ପରିବାରର କ୍ଷତି କରିବା, ସମାଜର ମଧ୍ୟ କ୍ଷତି କରିବା, ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ପୁଣି ଥରେ କୋଭିଡ୍ ଆଣିଦେଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଦେବା ପାଇଁ ଚାହିଁବି, ଖୁବ୍ କମ୍ ସମୟ ରହିଛି ହାତରେ ବର୍ତ୍ତମାନ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆମ ସହିତ ଆଲୋଚନା କରିଥିବାରୁ, ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ, ଏବଂ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସମ୍ ଅଲ୍ଟିମେଟ୍ରୁ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ଏବଂ ଗୁଣମଣି ବିଶ୍ୱାଳ ସମ୍ବଲପୁରର ଭି ସୁଟ୍ରେ 25 ପିଲାଙ୍କ ପାଖରେ COVID-19 ଦେଖାଦେଇଛି, ଆକ୍ରାନ୍ତ ହୋଇଛନ୍ତି, ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।
ବିକ୍ଷୋଭ ଫଲପ୍ରଦ ସମୟ ସରିଛି, କିନ୍ତୁ ଗୋଟେ ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବୁ। ଆଜି ମୁଖ୍ୟମନ୍ତ୍ରୀ ଗୋଟିଏ ବଡ଼ ଘୋଷଣା କରିପାରନ୍ତି, ତେବେ ଇଏ କ'ଣ ଘୋଷଣା, କାହାକୁ ନେଇକି ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ତା ଉପରେ ନଜର ରହିଛି। ସେ ନେଇକି ଟିକିନିଖି ଖବର ଆମେ ପହଞ୍ଚାଇବୁ ଆପଣଙ୍କ ପର୍ଯ୍ୟନ୍ତ।